ଆଜି ଆରମ୍ଭ ହେଲା ଭୁବନେଶ୍ୱରରୁ। ଖୁବ୍ ଶୀଘ୍ର ଯେତେ ଯାହା ସହର ଅଛି, ଆମେ ଆମର ଟାର୍ଗେଟ ଅଛି 2 ବର୍ଷ ଭିତରେ କମ୍ପ୍ଲିଟ୍ ଓଡ଼ିଶାକୁ କଭର କରିବାର। 2 ବର୍ଷ ଭିତରେ କମ୍ପ୍ଲିଟ୍ ଓଡ଼ିଶାକୁ କଭର କରିବାର ଆମର ଟାର୍ଗେଟ ଅଛି। ସେହି ଟାର୍ଗେଟକୁ ଆମେ ନେଇକି ଚାଲିବା। ଆପଣ ଜାଣିଛନ୍ତି ଓଡ଼ିଶା ପାଇଁ ମୋଦିଜୀଙ୍କର ପୂର୍ବୋଦୟ, ମୋଦିଜୀ ଯାହା କହନ୍ତି ପୂର୍ବୋଦୟ ଭାରତ ଉଦୟ, ପୂର୍ବୋଦୟ ସେ ଭାରତ ଉଦୟ ମାନେ ଇଷ୍ଟ ଡେଭଲପ ହେଲେ ନିଶ୍ଚିତ ଭାବେ ଦେଶ ସାରା ଡେଭଲପ ହେବ। ତ ସେଇଥିଲାଗି ଓଡ଼ିଶାକୁ ପ୍ରାଧାନ୍ୟ ଦେଇକି ଆମେ ଏଠି ଆରମ୍ଭ କରିଛେ। ସେଥିପାଇଁ ମୋଦିଜୀ 5,600 କୋଟି ଟଙ୍କା ଓଡ଼ିଶା ପାଇଁ ସାଙ୍କ୍ସନ୍ କରିଛନ୍ତି ଯେ ଯେଉଁ ଯେଉଁ ଗାଁରେ ଟାୱାର ନାହିଁ, ଯେଉଁ ଯେଉଁ ଏରିଆ ବର୍ତ୍ତମାନ ସୁଦ୍ଧା କଭର୍ଡ ନାହିଁ, ସେସବୁ ଏରିଆକୁ କଭର କରିବା। ପ୍ଲସ 1,000 ମାନେ 1,100 କୋଟି ଟଙ୍କା ଦେଇଛନ୍ତି ଅପ୍ଟିକାଲ ଫାଇବର ପହଞ୍ଚାଇବା ପାଇଁ। ଏଥିରେ ନିଶ୍ଚିତ ଭାବେ ଜମି ଦରକାର, ଜାଗା ଦରକାର, ରାଜ୍ୟ ସରକାରଙ୍କ ସହଯୋଗ ଦରକାର, ଆର୍ଓଡବ୍ଲ୍ୟୁ ଯେମିତି ଫାଇବରକୁ ନେଇକି ଯିବା ପାଇଁ ରାଇଟ ଅଫ ୱେ ଦରକାର, ସେସବୁ ସାହାଯ୍ୟ ନିବେଦନ କରୁଛି ରାଜ୍ୟ ସରକାରଙ୍କ ପାଖରେ। ଆମେ ମାନେ ପ୍ରତିବଦ୍ଧ ଅଛୁ ଓଡ଼ିଶାର ବିକାଶ। ବିଏସ୍ଏନ୍ଏଲ୍ 5G ସେବା 2024ରେ ଆରମ୍ଭ କରିବ ବହୁତ ଖୁବ୍ ଶୀଘ୍ର। ଆପଣ ଜାଣିଛନ୍ତି ବିଏସ୍ଏନ୍ଏଲ୍ର ରିଭାଇଭାଲ ପାଇଁ ମୋଦିଜୀ 1,64,000 କୋଟି ଟଙ୍କାର ପ୍ୟାକେଜ ଦେଇଛନ୍ତି। ସେହି ପ୍ୟାକେଜ ଯୋଗୁଁ ଆଜି ବିଏସ୍ଏନ୍ଏଲ୍ ରିଭାଇଭାଲ ମୋଡ୍ରେ ଆସିଲାଣି। ଗୁଡ଼ାଏ ତାଙ୍କର ଯାହା ପାଷ୍ଟ ପ୍ରୋବ୍ଲେମ୍ସ ଥିଲା ସେଗୁଡ଼ା ସବୁ ସରି ଆସିଲାଣି। ଏବେ ସେ ପ୍ରୋବ୍ଲେମ୍ସ ପରେ ବିଏସ୍ଏନ୍ଏଲ୍ ଗୋଟେ ଷ୍ଟ୍ରଙ୍ଗ ଏଣ୍ଟିଟି ହୋଇକି ବାହାରୁଛି। ସେୟା କହୁଛି 2 ବର୍ଷ ଭିତରେ ଏଣ୍ଟାୟାର ଓଡ଼ିଶାରେ 5G ସର୍ଭିସେସ୍ ପହଞ୍ଚିବ, ତା ପାଇଁ ଆମେ ପ୍ରତିବଦ୍ଧ ଅଛୁ। 5,000 ଟାୱାର 18 ମାସ ଭିତରେ ସାରିବାର ଅଛି। ତାମାନେ ଆଜି ଆମେ January 2023ରେ ଅଛୁ, 15 ଅଗଷ୍ଟ 2024 ପୂର୍ବରୁ ଏଣ୍ଟାୟାର ଓଡ଼ିଶାରେ ସବୁ ଜାଗାରେ ଟାୱାର କନେକ୍ଟିଭିଟିଟା ହୋଇଯିବ। ଆମେ ଚାହୁଁଛେ ଓଡ଼ିଶା, ଆପଣ ଦେଖିଛନ୍ତି ଏକ୍ସିବିସନରେ କେତେ ସୁନ୍ଦର ସୁନ୍ଦର ଟେକ୍ନୋଲୋଜିସ୍, କେତେ ଆଡଭାନ୍ସ ଟେକ୍ନୋଲୋଜିସ୍ ସମସ୍ତେ ଦେଖାଇଛନ୍ତି। ମୋର ମେସେଜ ଏହା ଯେ ଆଜି ଯେମିତି ଆପଣ ଦେଖୁଛନ୍ତି କମ୍ ସେ କମ୍ 20 ଜଣ ଓଡ଼ିଆ ପିଲା ଯେମାନେ ଟେକ୍ନୋଲୋଜି ଡେଭଲପ୍ କରିଛନ୍ତି, ଷ୍ଟାର୍ଟଅପ୍ କ୍ଷେତ୍ରରେ ଆସିଛନ୍ତି, ଆମର ନୌଜବାନମାନେ ସେଥିରେ ପ୍ରେରିତ ହୁଅନ୍ତୁ, ତାଙ୍କର ବ୍ରେନ୍, ତାଙ୍କର ଆଇକ୍ୟୁ ପାୱାର ୟୁଜ୍ କରନ୍ତୁ, ଆଉ ନୂଆ ନୂଆ ସଲ୍ୟୁସନ୍ କାଢ଼ନ୍ତୁ। ଷ୍ଟାର୍ଟଅପ୍ ଦୁନିଆ ଯାହା ଆଜି ଭାରତରେ ପାଖାପାଖି 74,000 ଷ୍ଟାର୍ଟଅପ୍ସ ଅଛି, ସେଥିରେ ଓଡ଼ିଆ ନୌଜବାନମାନେ ମଧ୍ୟ ଭାଗ ନିଅନ୍ତୁ, ସେଥିରେ ସାମିଲ ହୁଅନ୍ତୁ। ତା ପାଇଁ ଆମେ ଏସ୍ଟିପିଆଇ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଅଫ୍ ଇଣ୍ଡିଆ ତା ମାଧ୍ୟମରେ 8ଟି ଜାଗାରେ ଆମେ ନୂଆ ସେଣ୍ଟର ତିଆରି କରିବୁ। ସେ ନୂଆ ସେଣ୍ଟର ମୁଁ ଆଜି ନାଁଟା ଆପଣଙ୍କୁ ଘୋଷଣା କରୁଛି। ତାପରେ ଟାର୍ଗେଟ ନିଆଯିବ ଆମେ 31 ଡିସେମ୍ବର 2023 ସେହି ଟାର୍ଗେଟ ଆମେ ନେଇକି ଚାଲୁଛେ। ତା ପୂର୍ବରୁ ଭୁବନେଶ୍ୱର, ରାଉରକେଲା, ବରହମପୁର, ବାଲେଶ୍ୱର, ଅଙ୍ଗୁଲ, କୋରାପୁଟ, ଯାଜପୁର, ସମ୍ବଲପୁର ଏହିସବୁ 8ଟି ଜାଗାରେ ବହୁତ ସୁନ୍ଦର ଭାବରେ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଏସ୍ଟିପିଆଇ ଜରିଆରେ ତା ମାଧ୍ୟମରେ ପିଲାମାନେ ଯେମିତି ଆଇଟି ଇଣ୍ଡଷ୍ଟ୍ରିରେ ଭାଗ ନିଅନ୍ତୁ, ଶିଖନ୍ତୁ ନୂଆ ନୂଆ ଟେକ୍ନୋଲୋଜି, ନୂଆ ନୂଆ ସବୁ ନୂଆ ନୂଆ ମାଧ୍ୟମ, ନୂଆ ଅବସର ପିଲାମାନଙ୍କ ପାଇଁ ବାହାରୁ। ତା ପାଇଁ ଆମେ 8ଟି ଜାଗାରେ 31 ଡିସେମ୍ବର 2023 ତା ପୂର୍ବରୁ ଆମେ ସବୁ ଜାଗାରେ ନୂଆ ଫ୍ୟାସିଲିଟିଜ୍ କ୍ରିଏଟ୍ କରିବୁ।